ଆପଣମାନେ ସମସ୍ତଙ୍କୁ ହାତ ଯୋଡ଼ି ଗୋଟେ ପ୍ରଶ୍ନଟେ ପଚାରିବାକୁ ଚାହୁଁଛି ଆଜ୍ଞା। ମୋ ପିତାଙ୍କର ଦେହ ବିଲକୁଲ ଭଲ ନାହିଁ, ଡାୟାଲିସିସ୍ ଚାଲିଛି, ଆପଣମାନେ ଦେଖୁଛନ୍ତି ସବୁବେଳେ ଏଠି ରହୁଛନ୍ତି, ବାପା ଗଲାବେଳେ ବି ଦେଖୁଛନ୍ତି ଟ୍ରିଟମେଣ୍ଟ ପାଇଁକି ଆସିଲାବେଳକୁ ଦେଖିଲେ। ମୋର ସବୁ ଗଣମାଧ୍ୟମ ଗୋଟିଏ ପ୍ରଶ୍ନ, ଛୋଟିଆ ପ୍ରଶ୍ନ ଆଜ୍ଞା। ମ୍ୟାଟର୍ ଇଜ୍ ସବ୍ଜୁଡିଷ୍ଟ, ନ୍ୟାୟାଳୟର ଦ୍ୱାରସ୍ଥ ଆମେ ଦୁଇ ଜଣ ଯାକ ହେଇଛୁ, ଯେକୌଣସି ଆମର ପର୍ସନାଲ୍ ମ୍ୟାଟର୍ ସେଇଟା ନ୍ୟାୟାଳୟର ଉପରେ ଭରସା ରଖନ୍ତୁ, ସେ ତ ଉଚିତ ନ୍ୟାୟ ଦେବେ, ଯିଏ ଦୋଷୀ ସେ ଦଣ୍ଡ ପାଇବ, ଯିଏ ନ୍ୟାୟରେ ଥିବ ସେ ଜିତିବ। କିନ୍ତୁ କାଲିକା ତାରିଖରେ, କାଲିକା ସମୟରେ ଯେତେବେଳେ ପ୍ରମାଣ ହୋଇଯିବ କି ମୋ ପରିବାର ବା ମୁଁ ଆମେମାନେ ସତ କହୁଥିଲୁ ବୋଲି, ଏବଂ ପ୍ରତ୍ୟେକଟି କଥା ଆମର ସତ ଏବଂ ଆମ ସାମ୍ନାରେ ଯେଉଁ ଅଭିଯୋଗ ସବୁ ଆସେ ସବୁ ମିଛ ବୋଲି, ଆଉ ବର୍ତ୍ତମାନ ଆପଣମାନଙ୍କର ଏଇଭଳି ଭାବରେ ଯେଉଁ TRP ଲଢ଼େଇ ଯୋଗୁଁ ଯଦି ମୋର ପିତାଙ୍କର ଦେହ କିଛି ଅଧିକ ଖରାପ ହୁଏ, ତାହେଲେ ଆପଣମାନଙ୍କ ଭିତରୁ କେଉଁ ଗଣମାଧ୍ୟମ ଦାୟିତ୍ୱ ନେବାକୁ ରେଡ଼ି ଅଛି ମୋତେ କହିବେ କି? ପ୍ଲିଜ୍ କହିବେ କି ଆପଣମାନଙ୍କର କେହି? ପ୍ଲିଜ୍ ଡୋଣ୍ଟ ଡୁ ଦିସ୍ ଡର୍ଟି ପଲିଟିକ୍ସ ହିୟର୍ ଇନ୍ ଫ୍ରମ୍ ମାଇ ହାଉସ୍। ମାଇ ଫାଦର୍ ଇଜ୍ ଅନ୍ୱେଲ୍। ମୁଁ ହାତ ଯୋଡ଼ିକି ଆପଣମାନଙ୍କୁ ଅନୁରୋଧ କରୁଛି, ବହୁତ ହୋଇଗଲାଣି ଆଜ୍ଞା। ମୁଁ ଯେତେବେଳେ କାଲି ଗଣମାଧ୍ୟମରେ ଗୋଟେ ପ୍ରେସ୍ ରିଲିଜ୍ ଦେଇସାରିଛି କି ଏଇଟା ମୋର ପରିବାର କଥା, ଆମର ଏଇଟା ପ୍ରଥମ ବାହାଘର ଯେଉଁଟା ଭାଙ୍ଗୁଛି ଆଜ୍ଞା, କି ଶେଷ ବି ହେବ ନାହିଁ, ଭଗବାନ କରନ୍ତୁ ଶେଷ ହଉ କିନ୍ତୁ ହେବ ନାହିଁ, କିନ୍ତୁ ତାକୁ ଆପଣମାନଙ୍କୁ କ'ଣ ମଜା ମିଳୁଛି ଏଇଭଳି ଭାବରେ ତାକୁ ଦର୍ଶାଇବାର? ଘର ବାହାରେ ଏତେ ସଂଖ୍ୟାରେ ଏଠି ଅଛନ୍ତି, ଆଉ ଯଦି ସିମ୍ପଲ୍ କ୍ୱେଶ୍ଚିନ୍ ଥ୍ରୁ ୟୁ ଟୁ ମ୍ୟାଡ଼ାମ୍, ଅନେବଲ୍ ମ୍ୟାଡ଼ାମ୍, ଯଦି ଡୋମେଷ୍ଟିକ୍ ଭାଇଲେନ୍ସ ହେଉଛି ତାହେଲେ ମୁଁ ଘରେ ରହିବାର ମାନେ କ'ଣ ହେବି? ତାଙ୍କ ପରିବାରକୁ ମୁଁ ଅନୁରୋଧ କରୁଛି, ତାଙ୍କର ଝିଅଙ୍କୁ ତାଙ୍କ ଭଉଣୀକୁ ସେମାନେ ରକ୍ଷା ଦିଅନ୍ତୁ। ଯଦି ଆମେ ଏତେ ହଇରାଣ ତାଙ୍କୁ କରୁଛୁ, ତାହେଲେ ସେ କେମିତି ଅଛନ୍ତି, କେଉଁ ଇଏରେ ଘରେ ଅଛନ୍ତି? ଆମ ବାପା ମାଆଙ୍କୁ ଏଭଳି ଭାବରେ କଷ୍ଟରେ ମୁଁ ଦେଖିପାରିବିନି, ବହୁତ ହୋଇଗଲାଣି ଆଜ୍ଞା। ମୋର ଗୋଟେ ଛୋଟିଆ ଭୁଲ ନିଷ୍ପତ୍ତି ଯୋଗୁଁରୁ ମୋ ପରିବାର ଅନେକ ବର୍ଷ ହେବ ଭୋଗିସାରିଛି। ମୁଁ ଆପଣମାନଙ୍କୁ ପ୍ଲିଜ୍ ଦେବାଶିଷ, ୟୁ ଡୋଣ୍ଟ ପ୍ଲେ ୟୋର୍ ପର୍ସନାଲ୍ ଏଜେଣ୍ଡା ହିୟର୍, ପଲିଟିକାଲ୍ ଏଜେଣ୍ଡା। ଦେବାଶିଷ, ଏଭ୍ରିୱାନ୍ ନୋ ଅବାଉଟ୍ ୟୁ, ସମସ୍ତଙ୍କୁ ଜଣା ତୁମର ଉଦ୍ଦେଶ୍ୟ, ତୁମ ପଛ ଲୋକଙ୍କର ଉଦ୍ଦେଶ୍ୟ। ନୋ, ପ୍ଲିଜ୍ ଦେବାଶିଷ, ୱିଥ୍ ଡ୍ୟୁ ରେସ୍ପେକ୍ଟ, ମୁଁ ହାତ ଯୋଡ଼ି କହୁଛି ନା ଆଜ୍ଞା, ପ୍ଲିଜ୍ ଆଇ ଆମ୍ ଅନରିଂ ୟୁ, ବଟ୍ ଦ ପର୍ସନ୍ ହୁ ଆସ୍କ ମି ଦ କ୍ୱେଶ୍ଚିନ୍ ଆଇ ଆମ୍ ଆସ୍କିଂ ହିମ୍। ଆପଣ ମଝିରେ ନ କୁହନ୍ତୁ ଯଦି ମୋର ଅନୁରୋଧ ହେଲା ଆପଣଙ୍କୁ ଆଜ୍ଞା, ଯେଉଁଠି ହାତ ଯୋଡ଼ିଛି ତାର କିଛି ତ ଭାଲ୍ୟୁ ରଖନ୍ତୁ। ତ ମୋର ଆଜ୍ଞା ଗୋଟିଏ ଅନୁରୋଧ, ମ୍ୟାଟର୍ ଇଜ୍ ସବ୍ଜୁଡିଷ୍ଟ, ନ୍ୟାୟାଳୟକୁ ଡିସାଇଡ଼୍ କରିବାକୁ ଦିଅନ୍ତୁ। କୋର୍ଟର ଦ୍ୱାରସ୍ଥ ମୁଁ ବି ହେଇଛି, ସିଏ ବି ହେଇଛନ୍ତି, ଦୁଇ ଜଣଙ୍କୁ ସେତିକି ସ୍ପେସ୍ ଦିଆଯାଉ ପ୍ଲିଜ୍। ଆଉ ଏଭଳି ଫେକ୍ ଜିନିଷକୁ ଆପଣମାନେ ଦୟା କରିକି ତାକୁ ଯେତେ ରଙ୍ଗ ଲଗାଇକି, ଯେଉଁ ସମସ୍ତଙ୍କୁ କହିବିନି ମୁଁ ଆଜ୍ଞା, ବିକଜ୍ ଆଇ କ୍ୟାନଟ୍ ବ୍ଲେମ୍ ଏଭ୍ରିୱାନ୍, ସବୁ ଗଣମାଧ୍ୟମ ସେଭଳିଆ ନୁହନ୍ତି, କିନ୍ତୁ ଯେଉଁ ହାତ ଗଣିତ କେତେଜଣ ଏଇଭଳିଆ ମାନେ ଦୁଃସାହସ କରୁଛନ୍ତି, ମୋର ସେମାନଙ୍କୁ ଅନୁରୋଧ, ପ୍ଲିଜ୍ ଡୋଣ୍ଟ ଡୁ ଦିସ୍। ୟାଦ୍ୱାରା ଗୋଟେ ପରିବାର ଉପରେ ଯାହା ବିତୁଛି ଆପଣମାନେ ହୁଏତ ଜାଣିପାରୁନଥିବେ, ଆପଣମାନଙ୍କର ସମସ୍ତଙ୍କର ପର୍ସନାଲ୍ ଲାଇଫ୍ ଅଛି, ସମସ୍ତଙ୍କର ଘର ସଂସାର ଅଛି, ସମସ୍ତେ, ମୁଁ ଜାଣିନି କେତେଜଣ ଆପଣମାନଙ୍କ ଭିତରୁ ବିବାହିତ, ହଁ, ତ ସବୁ ସମ୍ପର୍କରେ ଭାଇ ଭାଇ ଭିତରେ, ଭାଇ ଭଉଣୀ ଭିତରେ, ବାପା ମାଆ ଭିତରେ, ବାପା ପୁଅ ଭିତରେ, ସମସ୍ତଙ୍କ ଭିତରେ କେତେବେଳେ କେତେବେଳେ ବେଳେବେଳେ କିଛି ତିକ୍ତତା ଆସେ। ତ ଯଦି ସେମିତି କିଛି ଗୋଟେ ବଡ଼ ଘଟଣାର ତିକ୍ତତା ଆସିଛି, ମୁଁ ତ ଆପଣମାନଙ୍କ ପାଖକୁ ଆସିନି ଆଜ୍ଞା, ମୁଁ ତ ଆପଣମାନଙ୍କୁ ନିମନ୍ତ୍ରଣ ଦେଇନି ଆଜ୍ଞା, ଆସନ୍ତୁ, ମୋ କଥା ଶୁଣନ୍ତୁ, ମୋର ଯେବେ ଦବାର ହେବ ମୁଁ ଆପଣଙ୍କୁ କହିବି, କାରଣ ଆପଣମାନେ ଗଣମାଧ୍ୟମ, ଆପଣଙ୍କ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। କିନ୍ତୁ ଆପଣମାନଙ୍କୁ ବି ଅନୁରୋଧ, ଗଣମାଧ୍ୟମର ମର୍ଯ୍ୟାଦାକୁ ପ୍ଲିଜ୍ ରଖନ୍ତୁ। ମୁଁ ବି ଗୋଟେ ଗଣମାଧ୍ୟମ ପରିବାର, ଜର୍ଣ୍ଣାଲିଷ୍ଟ ପରିବାର, ମୁଁ ବି ଜଣେ ପିଲା, ଦିସ୍ ଇଜ୍ ନଟ୍ ଦ ୱେ, ପ୍ଲିଜ୍। ମୋ ବାପା ମାଆଙ୍କର ଦେହ ଭଲ ନାହିଁ, ଏଭଳି ଫେକ୍ ଆଲିଗେସନ୍ସକୁ ଏହି ସମୟରେ ଦୟାକରି ଆପଣମାନେ ଏଭଳି ଭାବରେ କଭର୍ କରିକି, ମୋ ବାପା ଘରେ ଯାଇକି ମୋତେ ପଚାରୁଛନ୍ତି କ'ଣ ହେଇଛି କିରେ, କ'ଣ ହେଇଛି କିରେ, ତୁ ମୋତେ ଲୁଚଉଛୁ କିଛି, କ'ଣ ହେଇଛି କିରେ, ହିଜ୍ ହେଲ୍ଥ ଇଜ୍ ନଟ୍ ୱେଲ୍, ଅନ୍ ମୋ ବାପା ମୋ ପାଇଁ ଭଗବାନଠୁ ବଳିକି ଆଜ୍ଞା। ମୋ ବାପା ମାଆଙ୍କର କିଛି ଯଦି ହେଇଯାଏ ଆପଣମାନଙ୍କୁ କିଏ ସେଥିପାଇଁ ଦାୟିତ୍ୱ ନେବେ ମୋତେ ସେଟା ପ୍ଲିଜ୍ କହିବେ, ଯେତେବେଳେ ଆଗାମୀ ଦିନରେ ମୁଁ ସତ କହୁଛି ବୋଲି ପ୍ରମାଣ ହେବ, କିଏ ଦାୟିତ୍ୱ ନେବେ ପ୍ଲିଜ୍।